ବାଲେଶ୍ୱରରେ ଚାଞ୍ଚଲ୍ୟ, ଛାତ ପଡ଼ିବାକୁ ନେଇ ରକ୍ତରଞ୍ଜିତ ସଂଘର୍ଷ, ଧାରୁଆସ୍ତ୍ରରେ ଆକ୍ରମଣ, ଘଟଣାସ୍ଥଳରେ ଟଳି ପଡ଼ିଲା ଗୋଟିଏ କୋମଳ ଜୀବନ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ଘର ଛାତ ପଡ଼ିବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଶେଷରେ ନେଇଛି ଜଣେ ମହିଳାଙ୍କ ଜୀବନ। ଏହି ଘଟଣାରେ ଆଉ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ମୃତ ମହିଳାଙ୍କ ନାମ କମଳା ସେଠୀ ହୋଇଥିବା ବେଳେ ତାଙ୍କ ନଣନ୍ଦ ଶକୁନ୍ତଳା ସେଠୀଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ ସେଠୀ ପରିବାରର ନିଜ ଘର ଛାତ ପଡ଼ିବା ପାଇଁ ସେଣ୍ଟ୍ରିଂ ପଟା ଭିଡ଼ାଉଥିଲା ବେଳେ ଏହି ସମୟରେ ପଡ଼ୋଶୀ ଭରତ ଜେନାଙ୍କ ସହ କୌଣସି କାରଣକୁ ନେଇ ଭୀଷଣ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। କିନ୍ତୁ ଏହି ପାଟିତୁଣ୍ଡ କେବଳ କଥାରେ ସୀମିତ ରହିନଥିଲା। ପରବର୍ତ୍ତୀ ସମୟରେ ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା ଯେ ଦୁଇ ପକ୍ଷ ମଧ୍ୟରେ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପଡ଼ୋଶୀ ଭରତ ଜେନା, ତାଙ୍କ ପତ୍ନୀ ଭାରତୀ, ପୁଅ ମାନସ ଓ ଅନ୍ୟ ଜଣେ ପଡ଼ୋଶୀ ମିନତୀ ସୁରେନ୍ଦ୍ର ସେଠୀଙ୍କ ପରିବାର ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁରେନ୍ଦ୍ର ସେଠୀ, ତାଙ୍କ ପତ୍ନୀ ଶକୁନ୍ତଳା, ଝିଅ ତୁଳସୀ ଓ ଭଉଣୀ କମଳା ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ କମଳାଙ୍କ ମୃତ୍ୟୁ ଘଟିଥିବା ବେଳେ ବାକି ଆହତଙ୍କୁ ତୁରନ୍ତ ଖଇରା ହସ୍ପିଟାଲକୁ ପଠାଯାଇଥିଲା। ପରେ ଶକୁନ୍ତଳାଙ୍କ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଯିବାରୁ ତାଙ୍କୁ SSB ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ଖଇରା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଭାରତୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ଖୋଜାଖୋଜି ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ କେବେ ସମସ୍ତ ଅଭିଯୁକ୍ତ ଗିରଫ ହେଉଛନ୍ତି ଓ ପୀଡ଼ିତ ପରିବାରଙ୍କୁ କେବେ ମିଳୁଛି ନ୍ୟାୟ। କୁମାର ଗୌରଙ୍କ ରିପୋର୍ଟ 3KYT ନ୍ୟୁଜ୍, ଖଇରା, ବାଲେଶ୍ୱର।